ଚତୁର ବଘ ଓ ଦୁଷ୍ଟ ଶିଆଳ। ଥରକର କଥା। ଏକ ନଦୀ କୂଳରେ ଏକ ବଘ ରହୁଥିଲା ଓ ସେହି ପାଖରେ ଥିବା ବନରେ ଏକ ଶିଆଳ ରହୁଥିଲା। ଶିଆଳଟି ବଘକୁ ବହୁତ ହଇରାଣ କରୁଥିଲା। ଦିନେ ଶିଆଳ ବଘକୁ ତା ଘରକୁ ଭୋଜି ଖାଇବା ପାଇଁ ଡାକିଲା। ବଘ ମଧ୍ୟ ଖୁସିରେ ଗଲା। ଶିଆଳ ଚତୁରତା କରି କ୍ଷୀରିକୁ ଦୁଇଟି ସମାନ ଥିବା ଥାଳିରେ ପରସିଲା। ଶିଆଳ ଚଟାପଟ ତା କ୍ଷୀରି କାଟିଦେଲେ, କିନ୍ତୁ ବଘ ତା ଲମ୍ବା ଥଣ୍ଟ ପାଇଁ କ୍ଷୀରି ଖାଇପାରିଲା ନାହିଁ। ବଘ ବହୁତ ଦୁଃଖୀ ହେଲା, କିନ୍ତୁ କିଛି କହିଲା ନାହିଁ। କିଛିଦିନ ପରେ ବଘ ଶିଆଳକୁ ତା ଘରକୁ ଡାକିଲା। ବଘ କ୍ଷୀରିକୁ ଏକ ସରୁ ପାତ୍ରରେ ରଖିଲା। ବଘ ସହଜରେ ତା ଲମ୍ବା ଥଣ୍ଟ ପୂରାଇ କ୍ଷୀରି ଖାଇଲା, କିନ୍ତୁ ଶିଆଳର ମୁହଁ ପାତ୍ର ଭିତରକୁ ଗଲା ନାହିଁ। ଶିଆଳ ନିଜ ଭୁଲ ବୁଝିପାରିଲା ଓ ଲଜ୍ଜିତ ହେଲା। ନୀତି ଶିକ୍ଷା: ଯେ ଯେପରି କର୍ମ କରିବ, ସେ ସେପରି ଫଳ ପାଇବ।